ସେ ଗୋଟିଏ ଝିଅ ବାହା ହେଇ ନୂଆ ଘରକୁ ଗଲା। ଆଶା ଥିଲା ସେ ଘର ହେବ ତାର ଆଶ୍ରୟ, ତା ସ୍ୱପ୍ନର ଘର। କିନ୍ତୁ ଆଶା ଯେ କେତେ ଶୀଘ୍ର ଭାଙ୍ଗିଯାଏ, ତାହା ପ୍ରତିଦିନ ଆଖିରୁ ଲୁହ ବୁଝାଇଦେଲା। ତା ଶାଶୁଘର ଘର ନୁହେଁ, ତା ପାଇଁ ଏକ ଯନ୍ତ୍ରଣା ଗୃହ ସାଜିଗଲା। ଶାଶୁଘରର ଲୋକେ ତାକୁ ପ୍ରତିଦିନ କେବେ ଶବ୍ଦରେ, କେବେ ବ୍ୟବହାରରେ, ଆଉ କେବେ ମାଡ଼ ମାରି ନିର୍ଯାତନା ଦେଲେ। 3 ମାସ, 6 ମାସ ଏବଂ ଗୋଟେ ବର୍ଷ ଶାନ୍ତି ହୋଇ ସବୁ ସହିଲା। କିନ୍ତୁ ତା ମନରେ ସବୁବେଳେ ଭାବୁଥାଏ, ମୁଁ କୁଆଡ଼େ ଯିବି? ମୋ ଦୁଃଖ କାହାକୁ କହିବି? ଶେଷରେ ସବୁ ସହିବାର ସୀମା ଟପିଲା ପରେ ନିଷ୍ପତ୍ତି ନେଲା, ମୋ ପାଇଁ ଏ ଘର ସୁରକ୍ଷିତ ନୁହଁ। ଆଉ ସେ ବାପ ଘରକୁ ଚାଲି ଆସିଲା। ତା ବାପା ଘର ଲୋକ ସବୁ ଶୁଣିଲା ପରେ ତା ନିଷ୍ପତ୍ତିକୁ ନେଇ ସମ୍ମାନ ଜଣାଇଲେ, କିନ୍ତୁ ସମାଜର ଲୋକମାନେ ତାକୁ ଘୃଣା କଲେ ଆଉ କହିଲେ, ଲାଜ ଲାଗୁନି, ବାପ ଘରକୁ ଚାଲି ଆସିଲା, ବୋହୂ ହୋଇ ଦାୟିତ୍ୱ ନେଲାନି, ଘର ଛାଡ଼ି ଆସିଲା, ମାନେ କେତେ ଖରାପ ଝିଅଟିଏ। କିଏ ଜାଣିଛି ଆଉ କାହାକୁ ଭଲ ପାଉଥିବ। ପ୍ରତିଦିନ ଝିଅଟି ତା ସାହି ପଡ଼ିଶା ଲୋକମାନେ କଥା ହେବାର ଶୁଣିଲା। ଏସବୁ ଶୁଣି ତାକୁ ବହୁତ କଷ୍ଟ ହୁଏ ଆଉ ସେ ଲୁଚିକି କାନ୍ଦେ। ତା ଶାଶୁଘର ଯନ୍ତ୍ରଣା ଠାରୁ ତା ସାହି ପଡ଼ିଶା ଲୋକଙ୍କ କଥା ତାକୁ ବେଶୀ କଷ୍ଟ ଦେଲା। ଆଉ ଯେଉଁଦିନ ତା ମନର ସବୁ ଦ୍ୱାର ବନ୍ଦ ହୋଇଗଲା, ସେ ଶେଷ ନିଷ୍ପତ୍ତି ନେଲା, ମୁଁ ମୋ ଜୀବନ ଶେଷ କରିଦେବି। ଆଉ ଶେଷରେ ସେ ଆତ୍ମହତ୍ୟା କରିଦେଲା। ହେଲେ ସେ ନିରୀହ ଝିଅଟିର ଦୋଷ କ'ଣ ଥିଲା? ଏ ସମାଜର କିଛି ଅଶିକ୍ଷିତ, ଅସଭ୍ୟ ଆଉ ଅଭଦ୍ର ଲୋକମାନଙ୍କ ପାଇଁ ଗୋଟେ ନିରୀହ ଝିଅ ଜୀବନ ହାରିଦେଲା। ଆଜି ସେ ଝିଅ ନୁହଁ, ବରଂ ଏ ସମାଜର ଲୋକମାନଙ୍କର ମାନବିକତା ମରିଯାଇଛି। ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, କୋଉ ଝିଅ ସହିତ ଏମିତି ଖରାପ ବ୍ୟବହାର କରିବା ବନ୍ଦ କର ଏବଂ ପ୍ରତିଟି ଝିଅକୁ ଏକ ସୁନ୍ଦର ଓ ସୁରକ୍ଷିତ ଜୀବନ ବଞ୍ଚିବା ପାଇଁ ସାହାଯ୍ୟ କର। ଆଉ ଚାଲନ୍ତୁ ଆମେ ଗୋଟେ ଶପଥ କରିବା, କୋଉ ଝିଅ ସହିତ ଏମିତି ଅନ୍ୟାୟ ହେଲେ ତାକୁ ପ୍ରତିବାଦ କରିବା। ଯଦି ମୋ କଥା ଆପଣଙ୍କ ହୃଦୟକୁ ଛୁଇଁଥାଏ, ତାହେଲେ ଗୋଟେ ଲାଇକ୍ କରି ଭିଡ଼ିଓଟିକୁ ସେୟାର କରିଦିଅ। ହୁଏତ କିଛି ଲୋକ ଭିଡ଼ିଓ ଦେଖି ନିଜର ଚିନ୍ତାଧାରା ବଦଳାଇବେ। ଆଉ ଏମିତି ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।